ବିଭିନ୍ନ ଶୈବପୀଠରେ ମଧ୍ୟ ଏହାର ବ୍ୟବହାର ହୁଏ, କିନ୍ତୁ ଅନେକ ସମୟରେ ଗୋଟିଏ ପଟରେ ଆମେ ଦେଖିଛେ ଆକୁ ନିଶା ଆକାରରେ କୁହାଯାଏ, କିନ୍ତୁ ଅନ୍ୟ ପଟରେ ମଧ୍ୟ ଇଏ ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ବି ଚଢ଼ାଯାଏ କୋଟି କୋଟି, ଯେମିତିକି ମହାଦେବ ମନ୍ଦିରରେ ଆମେ ଦେଖିଛେ, ଏବଂ ତାକୁ ମଧ୍ୟ ପ୍ରସାଦ ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ କଥା ଆସିଛି ଓଡ଼ିଆ ଭାଷା ସଂସ୍କୃତି ବିଭାଗ ଆକୁ ଯେତେବେଳେ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ବା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛି, କେତେ ଦୂର କାର୍ଯ୍ୟକାରୀ ହେବ ତା ତ ପର ଘଟଣା ରହିବ, ତେବେ ୟାକୁ କେତେ ଦୂର ଗ୍ରହଣ କରାଯିବ ବା କରାଯିବ ନାହିଁ ଆମେ ଉତ୍ତର ରଖିବା। ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ତଥା ସ୍ତମ୍ଭକାର ହରିଶଙ୍କର ମିଶ୍ର। ଆଜ୍ଞା, କେମିତି ଭାବରେ ଏ ଘଟଣାକୁ ଦେଖୁଛନ୍ତି, ଗଞ୍ଜିକୁ ଯେଉଁ ବ୍ୟାନ୍ କରିବା ପାଇଁ, ଗଞ୍ଜିକୁ ବନ୍ଦ କରିବା ପାଇଁ, ଯେତେ ସବୁ ଶୈବପୀଠ ରହିଛି ବିଭିନ୍ନ ସମୟରେ ଶୈବପୀଠ ମାନଙ୍କରେ ଆମେ କଥା ଦେଖି ଆସିଛେ, ତାକୁ ବନ୍ଦ କରିବା ପାଇଁ ଓଡ଼ିଆ ଭାଷା ସଂସ୍କୃତି ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶାବଳୀ ଆସିଛି, କେତେ ଦୂର ଆପଣ ଆକୁ ଗ୍ରହଣ କରୁଛନ୍ତି? ଜୟ ଶ୍ରୀ ଜଗନ୍ନାଥ। ଯଦି ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ସମ୍ପର୍କରେ ତ ମୁଁ ସମ୍ପୂର୍ଣ୍ଣ ଜାଣିନି। ଯଦି ଏଟା କେବଳ ଶୈବପୀଠରେ ବନ୍ଦ କରିଦିଆଯାଏ, ତାହେଲେ କ'ଣ ଭାଙ୍ଗ ଆଉ ଗଞ୍ଜେଇ କ'ଣ ଲୋକଙ୍କର ସେବନ କରିବେ ନାହିଁ, ସବୁପୂର୍ଣ୍ଣ ପାଇଁ ବନ୍ଦ ହେଇଯିବ କି? ଯଦି ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଚାହାନ୍ତି, ତାହେଲେ ଗଞ୍ଜେଇ ଭାଙ୍ଗ ଅପେକ୍ଷା ବର୍ତ୍ତମାନ ଯେଭଳି ଚରସ ହେରୋଇନ୍ ମଦ ବ୍ୟାପକ ହୋଇଚାଲିଛି, ତାହା ଉପରେ ଦୃଷ୍ଟି ଦିଅନ୍ତୁ। ବରଂ ତାହା ଯଦି ବନ୍ଦ ହୋଇଯିବ, ତାହେଲେ ଓଡ଼ିଶା ଲୋକ ନିଶା ନିବାରଣ ହୋଇପାରିବ। ବର୍ତ୍ତମାନ ଗାଁ ଗଳିର ପାନ ଦୋକାନରେ ମଧ୍ୟ ଚରସ ହେରୋଇନ୍ ବିକା ହେଲାଣି। ଆଚ୍ଛା, ଯଦି ଆମେ ଚିନ୍ତା କରିବା ଯେ ଭାଙ୍ଗ ଆଉ ଗଞ୍ଜେଇ, ଭାଙ୍ଗ ଗଞ୍ଜେଇ ଆମ ଓଡ଼ିଶାରେ ବହୁ ପୁରାତନ ଯୁଗ ଚଳି ଆସିଛି। ମୁନି ଋଷିମାନେ ଯେଉଁମାନେ ବହୁତ ଆୟୁଷ ଧରିକି ଦୀର୍ଘାୟୁ ରହିଛନ୍ତି, ସେମାନେ ମଧ୍ୟ ଗଞ୍ଜେଇ ସେବନ କରନ୍ତି ଏବଂ ଭାଙ୍ଗ ଖାଆନ୍ତି। ଭାଙ୍ଗ ଏବଂ ଗଞ୍ଜେଇ ଯଦି ଆମର ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଦେଖାଯାଏ, ତାହେଲେ ତା'ର କିଛି ନା କିଛି ଔଷଧୀୟ ଗୁଣ ଅଛି। କିନ୍ତୁ ମଦ, ହେରୋଇନ୍, ଚରସ, ଅଫିମ ଏଇ ଭଳିଆ ଜିନିଷ ଯେଉଁ ଗୁଡ଼ାକ ରହୁଛି, ତାହା ଶରୀର ପ୍ରତି କ୍ଷତିକାରକ ହେଉଛି ଏବଂ ଲୋକଙ୍କ ଆର୍ଥିକ ଦୁର୍ଗତି ଡାକି ଆଣୁଛି। ଗୋଟେ ବେଳେବେଳେ ଅପବ୍ୟବହାର ମଧ୍ୟ ଏହାର ହୁଏ ନା? ଯଦି ଗଞ୍ଜେଇ କେଉଁଠି ଲୋକ ନିଶାଶକ୍ତ ଭାବରେ ଅପବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଅଲଗା କଥା। କିନ୍ତୁ ଆମର ଯଦି ଆମେ ଶିବଙ୍କର ପାଖରେ ପୀଠରେ ଦେଖିବା, ତାହେଲେ ଶିବଙ୍କ ପୀଠରେ ଭୋଗ ସାମଗ୍ରୀରେ ଭାଙ୍ଗପତି ମଧ୍ୟ ଭୋଗର ଅନ୍ୟତମ ଅଂଶ। ତେଣୁ ଆପଣଙ୍କର ଏଇଟାକୁ ଯଦି ଲୋକ ଅତି ନିମ୍ନ ମାତ୍ରାରେ ଗ୍ରହଣ କରନ୍ତି ବା ସାମାନ୍ୟ ଭାବେ ଗ୍ରହଣ କରନ୍ତି, ତା ଶରୀର ପ୍ରତି କେବେ ହେଲେ କ୍ଷତିକାରକ ହେବ ନାହିଁ। ଯେଉଁଠି ବହୁଳ ଭାବରେ ବ୍ୟବହାର କରାଯାଉଛି ଗଞ୍ଜେଇ, ଯେଉଁମାନେ ଦିନ ଦିନ ହେଇ ଗଞ୍ଜେଇ ଟାଣୁଛନ୍ତି, ସେ ଅଞ୍ଚଳଟିକୁ ଇଏ କରିଦେଉଛନ୍ତି, ଧୂମମୟ କରିଦେଉଛନ୍ତି, ସେଠି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିଛି ଆମର ଆପତ୍ତି ନାହିଁ। କିନ୍ତୁ ଭାଙ୍ଗ ଗଞ୍ଜେଇକି ଯଦି ବନ୍ଦ କରିବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ଥାଏ, ତାହେଲେ ଏହା ପ୍ରକାରାନ୍ତରେ ସେ ହେରୋଇନ୍, ଚରସ ଏବଂ ମଦକୁ ବ୍ୟାପକ କରାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।